କନ୍ଧମାଳ ଦଙ୍ଗା କେବଳ କନ୍ଧମାଳ ଭିତରେ ସୀମିତ ନଥିଲା, ସେ ଅନେକ ଜିଲ୍ଲାକୁ ବ୍ୟାପି ଯାଇଥିଲା। ତେଣୁ ଯେତେବେଳେ ତଦନ୍ତ କମିଶନ ବସାଗଲା, ସେତେବେଳେ ସେ ସବୁକୁ ସାମଗ୍ରିକ ଭାବେ ଦେଖିକି ସେ ସବୁର ତଦନ୍ତ କରି ଘଟଣାର ଆରମ୍ଭ କାହିଁକି ଏବଂ ଦଙ୍ଗା ଘଟେଇଥିବା ବ୍ୟକ୍ତିବିଶେଷ ଗୋଷ୍ଠୀ ପ୍ରଶାସନର ଭୂମିକା ଏସବୁ ଉପରେ ତଦନ୍ତ ହେଉଛି ମୋଟାମୋଟି। ତେବେ ବର୍ତ୍ତମାନ ଯାହା ଦେଖାଯାଉଛି ଯେ ଏଥିରେ ସମସ୍ତଙ୍କ ଭୂମିକା ଅଛି, ଏଇଟା ଅନେକ ଭୁଲି ଯାଇଛନ୍ତି। ଆରମ୍ଭରୁ ମଗାଯାଇଛି ବିଭିନ୍ନ ଗଣମାଧ୍ୟମକୁ, ସେମାନଙ୍କ ପାଖରେ ଅନେକ ଛବି ରହିଛି, ରିପୋର୍ଟିଂ ରହିଛି, ସେଗୁଡ଼ାକୁ ଆମକୁ ଦେବା ପାଇଁ ବାରମ୍ବାର କୁହାହୋଇଥିଲା ତଦନ୍ତ କମିଶନଙ୍କ ତରଫରୁ, ତାହା ପହଞ୍ଚି ପାରିନି। ସେମିତି ଯେଉଁମାନେ ସ୍ୱତଃପ୍ରବୃତ ଭାବରେ ଅନେକ ଲେଖା ଲେଖିଛନ୍ତି, ସେମାନେ ଆଗକୁ ଆସିକି ଏ ସମ୍ପର୍କରେ ତାଙ୍କ ପାଖରେ ଯାହା ଜ୍ଞାନ ଅଛି ସେଇଟା ଦେବା କଥା, ସେଇଟା ବି କମ୍ ପାଇଛୁ। ଯାହା ଆମେ ଲୋକଙ୍କଠୁ ଆଶା କରିଥିଲୁ ତାହା ହୁଏତ ପାଇନୁ। ଠିକ୍ ସେମିତି ପ୍ରଶାସନିକ ଅଧିକାରୀଙ୍କଠୁ ମଗାଯାଇଛି, ସେମାନେ ଯାହା ତଥ୍ୟ ଦେଇଛନ୍ତି ଏସବୁକୁ ସାମଗ୍ରିକ ଭାବେ ଏବେ ଦେଖିଲା ପରେ ଅନୁଭବ କରାହେଉଛି ଯେ ଯେଉଁ କେତୋଟି ଜିଲ୍ଲାରେ ବି କିଛି ଘଟଣା ଘଟିଛି ସେସବୁର ବି ସେ ଅଞ୍ଚଳକୁ ଯାଇକି ଦେଖିବା ଦରକାର ପଡ଼ୁଛି। କାହିଁକିନା ଲୋକ ନିଜେ ସ୍ୱତଃ ଆସିକି ଯାହା ଦେବା କଥା ନ ଦେଇଥିବା ହେତୁ ସେ ବିଷୟରେ ଜାଣିବା ବି ଆମକୁ କଷ୍ଟ ହେଉଛି। ଉଦାହରଣ ରୂପେ ଆପଣ ବରଗଡ଼ କଥା ଦେଖନ୍ତୁ, ରଜନୀ ମାଝି ଘଟଣା, ଏଇଠି ଲୋକଙ୍କ ତରଫରୁ କୌଣସି ସତ୍ୟପାଠ ଆସିନଥିଲା। ଯାହା କମିଶନ ମାଗିବା ପରେ ପ୍ରଶାସନ ଦେଇଥିଲା ସେହି ସତ୍ୟପାଠ ଆଧାରରେ ଆମେ ଅଧିକ ଜାଣିବା ପାଇଁ ଯେତେବେଳେ ଚେଷ୍ଟା କଲୁ ସେତେବେଳେ ବିଶେଷ କେହି କହିବାକୁ ଆସିଲେନି। ଏବଂ ପରବର୍ତ୍ତୀ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ସେହି କେସ୍ରେ ଏପରିକି ଯେଉଁମାନେ ପ୍ରମୁଖ ସାକ୍ଷୀ ସେମାନେ ଦୂରେଇ ଯାଇଛନ୍ତି, ବିଶେଷ କିଛି କହିନାହାନ୍ତି। ଯଦି ଏହି ପ୍ରକାର ହୁଏ ତାହେଲେ ଆପଣ ଗୋଟେ ସତ୍ୟକୁ ପାଇବା ପାଇଁ ବା ତା'ର ଘଟଣାର ଆରମ୍ଭ ଏବଂ ଘଟଣା ସମ୍ପର୍କରେ ଅଧିକ ଜାଣିବା ପାଇଁ ନିଶ୍ଚୟ ସମୟ ଲାଗିବ। ତଦନ୍ତ କମିଶନରେ ଆମେ ମୋଟାମୋଟି ସେଇଆ ଦେଖୁଛୁ, ଯେତେବେଳେ ମାନ୍ୟବର କମିଶନ ବିଭିନ୍ନ ତଥ୍ୟ ପାଇବା ପାଇଁ ଚେଷ୍ଟା କରୁଛନ୍ତି, ବିଭିନ୍ନ ମହଲରୁ ଯେଉଁ ସୁଯୋଗ ବା ସହଯୋଗ ମିଳିବା କଥା ସେଇଟାରେ ବିଳମ୍ବ ଘଟୁଛି। ନିଜେ ଅନେକ ସମୟରେ କମିଶନ ଅଧିକ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, କାହିଁକିନା ଲୋକ ସ୍ୱତଃ ଆଗକୁ ଆସୁନାହାନ୍ତି। ତେଣୁ କମିଶନ ବେଳେବେଳେ ସାଧାରଣ ଭାବରେ ଗୋଟେ କହିବାର ଅଭ୍ୟାସରେ ଆମେ କହିଦେଉଛେ ଯେ ବିଳମ୍ବ ଘଟୁଛି, କିନ୍ତୁ ବିଳମ୍ବଟା ଘଟେ କାହିଁକି ତା'ର କାରଣ ବି ଖୋଜିବା ଦରକାର। ତଦନ୍ତ କମିଶନ ପାଖକୁ ଯଦି ମୋ ମତରେ ଯେଉଁମାନଙ୍କ ପାଖରେ ଯଥେଷ୍ଟ ତଥ୍ୟ ରହିଛି, ସେ ଯେକୌଣସି ମହଲର ହୁଅନ୍ତୁ, ଗଣମାଧ୍ୟମ ହୁଅନ୍ତୁ, ସାଧାରଣ ବିଭାଗ ହୁଅନ୍ତୁ ବା ପ୍ରଶାସନ ହୁଅନ୍ତୁ, ସେ ସମସ୍ତେ ଯଦି ଆଗକୁ ଆସିବେ ଏବଂ ଅଧିକ ସମୟ ଆମ ପାଇଁ ଦେଇପାରିବେ ତାହେଲେ ଏହି ତଦନ୍ତ ପ୍ରକ୍ରିୟାଟା ତ୍ୱରିତ ହୋଇପାରିବ। ତେଣୁ ଏବେ ମୁଁ କହିବାର ଉଦ୍ଦେଶ୍ୟ ହେଉଛି ଯେ ଯେତେବେଳେ ବରଗଡ଼ ବି ଆମେ ଆସିଛୁ, ଆମେ ଲୋକଙ୍କଠୁ ଶୁଣୁଛୁ, ଆଜି ବି ତିନି ଜଣ ଲୋକ ଆସିଲେ ସେମାନେ କହିଲେ ସେମାନଙ୍କର ଅନୁଭୂତି, କିନ୍ତୁ ଆମେ ଦେଖୁଛୁ ସେ ଭିତରେ ଅନେକ କଥା ସେମାନେ କହୁନାହାନ୍ତି ଯେଉଁଗୁଡ଼ାକ ଆମର ତଦନ୍ତ ପରିସର ଭିତରେ ଆସିବ। ସେହି ବିଷୟଗୁଡ଼ିକ କହିବା ପାଇଁ ଆମେ ଚାହୁଁଛୁ ଅଧିକ ଯାହା ପାଖରେ ତଥ୍ୟ ଅଛି, ଯେମିତିକି ପ୍ରଶାସନର ଭୂମିକା କ'ଣ ଥିଲା, କେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ ବା କାହିଁକି ଏ ପ୍ରକାର ଦଙ୍ଗା ଭଳି ପରିସ୍ଥିତି ସୃଷ୍ଟି ହେଲା, ଏବଂ କନ୍ଧମାଳରେ ଘଟିଥିବା ଘଟଣାକୁ ନେଇକି ବରଗଡ଼ରେ କାହିଁକି ଉତ୍ତେଜନା ପ୍ରକାଶ ପାଇଲା, ଏସବୁ ପଛର କାରଣ ଯାହା ପାଖରେ ବି ଅଛି ସେମାନେ ନେଇକି ଆସିବା ଦରକାର। ତାହେଲେ ମୁଁ ଭାବୁଛି ଆମେ ମାନ୍ୟବର କମିଶନଙ୍କୁ ଏହାକୁ ସତ୍ୟ ବାହାର କରିବା ପାଇଁ ସହଯୋଗ କରିପାରିବା ଏବଂ ତାହା ଶୀଘ୍ର ବି ସାରିପାରିବା। ଗୋଟିଏ ନିର୍ଦ୍ଦିଷ୍ଟ କେସ୍ର ଫଳାଫଳ କ'ଣ ସେଇଟା କୋର୍ଟରେ ହୁଏ। କମିଶନଙ୍କର ଯେଉଁ ତଦନ୍ତ ଦାୟିତ୍ୱ ସେଥିରେ ରହିଛି ଯେ ଏ ପ୍ରକାର ଘଟଣା ଘଟିଲା କାହିଁକି, ଲୋକଙ୍କ ଭିତରେ କି ପ୍ରକାର ଅସନ୍ତୋଷ ଥିଲା, ଲୋକଙ୍କର ସେ ଅସନ୍ତୋଷକୁ ପୁଞ୍ଜି କରିକି କେଉଁମାନେ ଫାଇଦା ନେବାକୁ ଚେଷ୍ଟା କଲେ କି ସେମାନଙ୍କୁ କିଛି ପ୍ରରୋଚିତ କଲେ ବା କେଉଁ କାରଣରୁ ଲୋକଙ୍କ ଭିତରେ ଏ ପ୍ରକାର ଅସନ୍ତୋଷ ଦାନା ବାନ୍ଧିଲା, ଏବଂ ସେ ସମୟରେ ପ୍ରଶାସନ ପୋଲିସ କ'ଣ କରୁଥିଲା। ତେଣୁ ସେସବୁକୁ ଯେତେବେଳେ ଆମେ ଦେଖିବା ସେତେବେଳେ ଆମକୁ ଦେଖିବାକୁ ପଡ଼ିବ ଯେ ନିର୍ଦ୍ଦିଷ୍ଟ ଭାବେ କୋର୍ଟର କେସ୍ କ'ଣ ହୋଇଛି ତାହା ଆମ ପାଇଁ ନିଶ୍ଚିତ ଭାବେ ଦେଖିବା ଯୋଗ୍ୟ। ଆମେ ଦେଖିବୁ ନିଶ୍ଚୟ ସେ ଦିଗରେ କାହିଁକି କୋର୍ଟରେ ଲୋକ ସାକ୍ଷୀ ଦେଲେନି କ'ଣ, କିନ୍ତୁ ତା ବ୍ୟତୀତ ଲୋକଙ୍କଠୁ ଆମକୁ ସବୁଠୁ ବେଶୀ ଜାଣିବାର ଅଛି ଯେ ଲୋକ କାହିଁକି ଏ ଅଞ୍ଚଳରେ ସେ ପ୍ରକାର ଗୋଟେ ମାମଲାରେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ବା ଯେଉଁମାନଙ୍କର କିଛି ଜ୍ଞାନ ଅଛି ସେମାନେ କାହିଁକି ଦୂରେଇ ଯାଉଛନ୍ତି, ଏବଂ ସେଥିରେ ଯାହା ପାଖରେ ଯାହା ବି ତଥ୍ୟ ଅଛି, ବିଶେଷ କରି ମୁଁ ଗଣମାଧ୍ୟମ କହିବାର କାରଣ ହେଲା ଅନେକ ସ୍ଥାନରେ ଗଣମାଧ୍ୟମ ପ୍ରଥମେ ପହଞ୍ଚେ। ଆମେ ଆଜି ବି ଦେଖୁଥିଲୁ ରଜନୀ ମାଝୀଙ୍କର ପୋଡ଼ା ଫୋଟୋର ଛବି ଦେଖିଥିଲୁ ବିଭିନ୍ନ ଗଣମାଧ୍ୟମ
তার পৃষ্ঠায় সেই বিষয়ে আমি আগ্রহ বি মাগিছু যে আমাকে সেই ফটো দিওন্তু সেই সময় বিষয়ে যার জ্ঞান অছি দিওন্তু কিন্তু কাই আমি তো পাই না হো অনেকঙ্ক ঠারু যে মানে লেখুছন্তি সেমানে বি আসি কিছু দেই নাহান্তি তেনু মোটামুটি যদি মিলি পারিবো কিছু আপন মানকৰ চিত্ৰে বড় ভূমিকা ৰহিব আপন মানে যাহা বি তথ্য অছি কেৱল সরকারকু গালি কলে সমাধানৰ পন্থা বাহিৰেনি সরকার আমি আমি হি ইয়াৰ গোটেই অংশ আমি যদি একাঠি হবা এবং সমস্যার সমাধানর ক্ষয় খোঁজা তাহলে কমিশন কেবল সহযোগর হাত বড়াই পারিবা নচেত হুয়েত দিগহরা হয়ে যাওয়া।